हेलो फ्रेंड्स सबको नमस्कार मैं अजय तब मान का स्वागत मोर यूट्यूब चैनल के जय मालंग सॉरी आज फ्रेंड्स हम आए छु एटा किन गानो रनभटा रे ओछु एटा बरा दिन गाजे मो बुडिंगपदर जिमो परे केसगा आरो मत ब्लॉग बने नै पारते बहुत दिन आला आ एटा दोस्त मय आरो बाबा गंठी आउ गुंडो आस्तु आ एटा मैं बजाथलो बजालो आरो एटा जो छु ଏଛନ୍ ଏଇଟା ବଜାଲ ନୁଆର ଏଇଟା ବାହାରେ ଏଇଟା ବୁଝୁଛୁ ଏବେ ସେଟଅପ୍ ବାଜବା ଆମେ କରେ ଏବେ ଚା ଚୁଇ ଟିକେ ପିଇବାର ଅଛି ଏଛନ୍ ତ କିଛି ନାଇଁ ଖାଇ ଆପଣମାନେ ଜାଣିଛ ସକାଳୁ ଏଇଟା ବଜାଲ ନୁ ଆଉ ବାସି ପାଇବାର ଅଛି ଆମେ ରନଭଟା ଆକ୍ଚୁଆଲି କେସିଙ୍ଗା ପାଖର ରନଭଟା ଆଗେ ବରାତେ ଯିମୁ ଦେଖନ୍ ଇହାଦେ ଆମର ସେଟଅପ୍ ଅଛି ଆଉ ମନ ମାମୁଁ ଆର ମୁଇଁ ଆଜି ନୁଲ ନୁଆ ଖାଇଛୁ ନା ସବୁ ମାମୁଁ ବସିଛନ୍ ଖିଲିଆ ଖାଇଲେ ମୋର ଟୁଆଲ୍ଟି ମୋର ଟୁଆଲ୍ କାହିଁ ଗଲା କାହିଁ ଗଲା ଆସନ୍ ଯେତେ ବି କେନ୍ ଗାଜିବୁ ମାମୁଁ ଗଲା ତୁମେ ପାଖରେ ଗଲି ବୋରିଙ୍ଗପଦର କିସିଙ୍ଗା ବୋରିଙ୍ଗପଦର ଆସ ବି ଯଦି ମାମେ ଲୁଡ଼ି ଫ୍ରେଣ୍ଡସ ସହ ଆସ ଏନ୍ଜୟ କର୍ମା ଆଉ ଆମର ଗାଡ଼ି ତ ଅଛି ଲଗେ ପିଲାମାନେ ସବୁ ଗାଧି ଯାଇଛନ୍ ଆର ଏବେ ଆକ୍ଚୁଆଲି ଆମେ ବଜାଲ ନୁଆର ଏଇଟା ଟିଫିନ୍ କରି ଆସୁ ଆଉ ଦେଖୁଛେ ବଜାଲ ଏଇଟା ଭିଡ଼ିଓ ଗୋଟେ ଆଡ୍ କରିଦେଇଥିବି ଆଉ କାଲିରେ ଆକ୍ଚୁଆଲି ଫ୍ରେଣ୍ଡସ୍ କାଲି ଆମର ଦିବ୍ୟ ଦାର ସେ ବର୍ଥଡ଼େ ଥିଲା ସେଲିବ୍ରେସନ୍ ଥିଲା କାଲି କେକ୍ କାଟିଲୁ ଆଉ ବାର୍ଥଡ଼େର ଭିଡ଼ିଓ ବି ଅଛି ଆଡ୍ କରିଦେଇଥିବି ଦେଖିଦେବ ଦୀପକ ଦୋସ୍ତକୁ ଭୋଗ ଲାଗଲା ନା ୟାଦ ଆଉ ଆମେ ତ ତାର କାଣା କହିବି ମିଲମା ଗୋଟେ ନେକ୍ସଟ ବ୍ଲକରେ ଆକ୍ଚୁଆଲି ଏବେ ବଜାଲା ଭିଡ଼ିଓ ଗୋଟେ ବି ଆଡ୍ କରିଦେଇଥିବି ତାର ବାର୍ଥଡେ ସେଲିବ୍ରେସନ୍ ବି ଆଡ୍ କରିଦେଇଥିବି ଦେଖି ପକାବ ଆରୁ ଚ୍ୟାନେଲରେ ଯଦି ନୂଆ ଅଛି ବୋଲେ ଲାଇକ୍ ସବସ୍କ୍ରାଇବ୍ କର ଆଉ ଯେତେ ବି ବୋରିଙ୍ଗପଦର ମାଇମିଲିଟ ଫ୍ରେଣ୍ଡସ ଆସ ବୋରିଙ୍ଗପଦରକେ ଏନ୍ଜୟ କର୍ମା ମିଲମା ଗୋଟେ ନେକ୍ସଟ ବ୍ଲକରେ ଜୟ ମାନଙ୍କ ସରି ଏ ଫ୍ୟୁ ମୋମେଣ୍ଟସ ଲେଟର ରୁକ ଜରା ସବର କରୋ।